ଧନୀ ତାଙ୍କ ଦହି ଡାଲମା ଆଣିଥିଲି ବାବା ଏଇ ମଟନ ବିରିୟାନୀ ଖାଉଛ ଭାଇ ମଟନ ବିରିୟାନୀ ଭାଇ ଆମେ ଭାଇ ସେ କ୍ୱାଲିଟି ଲୋକ ନୁହଁ ଆମେ ଯାଇଥିଲି ବାଲିଯାତ୍ରା ଦହି ଡାଲମା ନେଇଛି ହେଲା ନାଇଁ ଶୁଣ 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 ମୁଁ କଣ କହୁଛି ମଟନ ବିରିୟାନୀ ଆଜି ଖାଉଛ ଭାଇ ଆମକୁ ଟିକେ ଘରେ ମିଳିବ ହଁ ମିଳିବ ତମେ ଖାଇପାରିବ କଣ ଆମେ ଭାଇ କଣ କଲ ଆରେ ଭାଇ ଆମେ କଣ କଲ ତମେ ସାଧା ଲୋକ ଗରିବ ଲୋକ ଛାଡ ଖାଇବ ସକାଳେ ପଇଲା ଆଜି କଣ ରବିବାର ମଟନ ଟିକେ ଖାଇବା ଆମେ ଖାଇବେ ଭାଇ ଆମ ଭାଗ୍ୟ ନାହିଁ ଭାଇ ଆଜି ମଟନ କିଲୋ 800 ଟଙ୍କା ହବ ତମ ଭାଗ୍ୟରେ ମଟନ ବିରିୟାନୀ ଖାଉଛ ଏଇଟା ହେଲା ଛାଡ ଖାଇ ପୂର୍ବରୁ ଥିଲା 750 ଆଉ ଛାଡ ଖାଇ ଜାଣିଥ ବର୍ଷକୁ 50 ଟଙ୍କା ବଢୁଛି ତ ବଢୁ ଲୋକ ଖାଉଛନ୍ତି ଚଢା ମଡା ଚାଷ କମିଗଲାଣି ଛେଳି ସଂଖ୍ୟା କମିଗଲାଣି ଆମର ଗୋଟେ ଆମର ଶୁଣ ଆମର କାଲିଠୁ ଆଇଁଷ ବସିବୁ ଜାଣିଛ ମଙ୍ଗଳା ମନ୍ଦିର ଆମର ହଉଛି 25ଟା ଆଜି 25ଟା ହଉଛି କାଲି କଳସ ଶୋଭାଯାତ୍ରା ହଁ କିନ୍ତୁ ଆଇଁଷ ଆଉ କାଲିଠୁ ଖାଇବନି ହେଲା କିଣ ବୋଲୁଛ ଛାପଲେ କି ଏମିତି ପଟା ନାଇଁ ଖାଇବାର ଆମର ଯୋଉ ଓଡିଆ ଫିଲ୍ମ ଜୟୀ ଭାଇ କଣ ଜାଣିଛ ସଡୁ ଭାଇ ଜୟୀ ଭାଇ ଆମର ଯିଏ ଓଡିଆ ଫିଲ୍ମ ଜୟୀ ଭାଇ ମୋ ସଡୁ ଭାଇ ଜାଣିଛ କଟକ ଘର ଜାଣିଛ ତୁଳେଶପୁର ଜାଣିଛ ସଡୁ ଭାଇ ତାଙ୍କ ସାଙ୍ଗରେ ବସିବୁ ସିଏ କିନ୍ତୁ ବଢିଆ ଲୋକ ଆମର ବି ଆଉ ଗୋଟେ କଥା କହୁଛି ଆମର ଯେତିକି ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରି ହର ପଟ୍ଟନାୟକ ତୁଳେଶପୁର ହର ପଟ୍ଟନାୟକ ତାଙ୍କ ସାଙ୍ଗରେ ମୁଁ ସିଗାରେଟ ଆଣିବି ହେଲା ହର ପଟ୍ଟନାୟକ ଆଉ କଣ କହୁଛ ଜାଣିଛ ଶୁଣ ଜୟ ସମୟ ତ କମିନା ସିଏ ଅଛନ୍ତି ହର ପଟ୍ଟନାୟକ ଯେତେବେଳେ ମଲା ମୋ ଆଖି ଯୋଉ ଲୁହ ବାହାରିଛି ସେଟା ମୁଁ ଜାଣିଛି କିନ୍ତୁ ହର ଭଳିଆ ମୋ ଲୋକ ବାହାରିବନି କୋଉଠି ପଡାଇଥିଲେ କହିଲେ ଦେଖ ଆମେ ଯୋଉ ଆମର ଯୋଉ ହର ଭାଇ ଯିଏ ଓଡିଆର ମାନେ ଇଣ୍ଡଷ୍ଟ୍ରି କହିଲେ ଖଳନାୟକ ହର ପଟ୍ଟନାୟକ ତାଙ୍କ ସାଙ୍ଗରେ ବି ମୁଁ ସିଗାରେଟ ଆଣିଛି ଆମ ସୁଟିଂ କରୁଥିଲା ଆମର ଯୋଉ ବିଚ୍ ମିଳ ଗୋବାବରେ ଅନୁଭବ ପ୍ରଥମ ମିଳି ଆଇ ଲାଭ୍ ୟୁ ଭାଇ ସେ ସିଗାରେଟ ଆଣିଛି ସିଏ କୋଉଠି ପଡାଇଥିଲେ କହିଲେ ସତୀ ଚଉରା ଆମେ ଯାଇଛୁ ବହୁତ ବଢିଆ ଲୋକ ସିଏ ଭିଲିଆନ ମାନେ ଅଭିନୟ କରୁଛି ଓଡିଆ ଫିଲ୍ମ ଲୋକ ହିସାବରେ ହିରା ଲୋକ ହେଲା ହର ପଟ୍ଟନାୟକ ବହୁତ ଭଲ ବଢିଆ ଲୋକ ନା ଘର ହେଲା ତୁଳେଶପୁର ହେଲା ତାଙ୍କ ଘରକୁ ଯାଇଛି ତାପରେ ମୁଁ ବି କାମ କରିଛି ସିଏ ମତେ କହିଲେ ବାବୁରେ ତୁ ଗୋଟେ କାମ କର ତୁ ଗୋଟେ ଫିଲ୍ମରେ ରୋଲ କରୁ ଭାଇ ଆମେ କଥା କହିପାରିବନି ରୋଲ କରିପାରିବନି ହର ଭାଇ ମଲାଣି କିନ୍ତୁ ତାର ମୁଁ ତାଙ୍କର ଗୋଟେ ବହୁତ ବଡ ଫ୍ୟାନ ହେଲା ଆଉ ଅଧିକ କହିବିନି ତା କହିଲେ ଦୁଃଖ ଲାଗୁଛି ହେଲା ଆରେ ଭାଇ ସବୁ ଖାଉଛି ଯେତେବେଳେ ଯାଇ ଖାଇବେ ଆଉ ଖାଇବେ ନା କଣ ଇଏ ପକେଇବ ନାଇଁ କୁହ ଗଲା 100ଟା ମାଲ ପିଲା ବିରିୟାନୀ ଖାଇ 200 ଜିନିଷ ଫୋପାଡ଼ି ପାରିବେ ପଇସା ଖଟିବାକୁ କମିବାକୁ ଲାଗୁଛି କେତେ ଜାଣିଛ ଗୋଟେ ଓଳି ଲାଗୁଛି ମୁଁ ଖାଇବା ପଡିବନି ମଟନ ଚିକେନ ମଟନ ତମ ଭାଇ କଣ ତମ ଉପା ଖାଇପାରୁନି ତମେ ଖାଉନ ଆରେ ଭାଇ କି କଥା ଏଇଟା ଧନୀ ଭାଇ ଏଇଟା ଭୁଲ କାମ କରୁଛ ଖାନା ଦାନ ବି ଖାନା ନା ଭାଇ ଆମର ଆମର ବାବାଜୀ ଭାଇ ମଟନ ବିରିୟାନୀ ଖାଇ ପାରୁନାହିଁ ହେଲା ଖାଇବା ଆଇଛି ଖାଇବା ପାରୁନାହିଁ ଭାଇ ଖାଉନ ମଟନ ବି ଖାଇବନି ତମ ବାପାକୁ ଡାକୁନ ଖାଇବ ମୋ ବାପା ମୋ ମଲାନି ବା ତମ ବାପା ବୋଲ ମୋର ବାପା ଭାଇ ବା ଆଉ ବାପା ନ କଣ ମୋ ବୋଉ ପାଖକୁ ଯିବ ମଟନ ଖାଅ ଫୋପାଡୁନି ହେଲା ମଟନ ଖାଅ ନା